ମିନି ଇନ୍ଦ୍ରଧନୁର ସାତ ରଙ୍ଗ କେବେ ଦେଖିନଥିଲା। ଦେଖିନଥିଲା ନୀଳ ଆକାଶର ସୌନ୍ଦର୍ଯ୍ୟ। ରଙ୍ଗ କହିଲେ ବୁଝୁଥିଲା କଳା ରଙ୍ଗ, କାରଣ ମିନି ଥିଲା ଜନ୍ମରୁ ଦୃଷ୍ଟିବାଧିତା। କିନ୍ତୁ ଏବେ ସେ ରଙ୍ଗୀନ ଦୁନିଆ ଦେଖିବାକୁ ସକ୍ଷମ। ଏ ଦୁନିଆ ଦେଖି ଖୁସିରେ ନାଚି ଉଠୁଛି ତା ମନ। ଏବେ ସେ ସାଙ୍ଗସାଥୀ ସାଙ୍ଗରେ ମିଶି ସ୍କୁଲ ଯିବ, ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହେବ, ନିଜର ବୈଜ୍ଞାନିକ ହେବାର ସ୍ୱପ୍ନ ପୂରଣ କରିବ। କାହିଁକି ନା ଅର୍ଗସରେ ଖବର ପ୍ରସାରଣ ପରେ ମିନି ଆଖି ଅପରେସନ ସଫଳ ହୋଇଛି। ଡାକ୍ତରଙ୍କ କହିବା ଅନୁସାରେ ମିନି ସମ୍ପୂର୍ଣ୍ଣ ଦେଖି ନ ପାରିଲେ ମଧ୍ୟ 70% ଦେଖିପାରିବ ଦୁନିଆ। ଦେଖାଯାଏ, ଗୋଟେ ଅଳ୍ପ ଦେଖାଯାଏ। ପାଠ ପଢ଼ିବା ସମସ୍ୟା ଥିଲା, ଏବେ ଅପରେସନ ହେଇଯାଇଛି, ଏବେ ଦେଖାଗଲାଣି? ହଁ, କ୍ଲିଅର ଆସିଛି। ହୁଏତ ଅପରେସନ କରିପାରିନଥାନ୍ତି ମୋ ପରିବାର ଲୋକ, ସେ ଯେ ମୋ ବହୁତ ସାହାଯ୍ୟ କରିବା ଯୋଗୁଁ ଆଜି ଅପରେସନଟା ହେଇପାରିଛି। ବହୁତ ଖୁସି ଲାଗୁଛି। ଏତେ ଦୁଃଖରେ ଥିଲି ଯେ ମାନେ ନ କହିବାଟା ଭଲ, କିନ୍ତୁ ଏବେ ଯେଉଁ ହେଲ୍ପ ଇଣ୍ଡିଆ ବହୁତ ଆମକୁ ସାହାଯ୍ୟ କରିଛନ୍ତି, ସେଠି ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଆମର ଅପରେସନ ହେଇଯାଇଛି, ସକ୍ସେସଫୁଲ ହେଇଯାଇଛି, ଆଉ ଏବେ ଯାହା ଦେଖିପାରୁଛି ଆଉ ଦେଖିଲି। ହଁ, ଦେଖୁଛି। ତାପରେ ହେଉଛି ମୋତେ ବି କହିଲା, ମା ମୁଁ ସବୁ ଦେଖିପାରୁଛି, ତ ମୁହଁ ଦେଖାଯାଉଛି, ମୋତେ କହିଲା, ମୁଁ ବହୁତ ଖୁସି। କେମିତି ସାହାଯ୍ୟ କରିଛନ୍ତି ଆଉ ପୁଅ ସେ ବର୍ଷ ମେଡ଼ିକାଲରେ ଆମର ପୁଅ ନେଇକି ସାହାଯ୍ୟ କରିନି, ସବୁ ଚାଲେଞ୍ଜ ବାଲା ସାହାଯ୍ୟ କରିଛନ୍ତି। ବହୁତ ମୋ ଝିଅ ବି କାନ୍ଦୁଥିଲା, ଆମେ ବି ବହୁତ ମନ ଦୁଃଖ କରୁଥିଲୁ, ଏବେ ବହୁତ ଖୁସି ଲାଗୁଛି। ଆଉ ଏତିକି ମୋ ଝିଅଟା ଦେଖିପାରିଲା କି ଚିହ୍ନି ପାରିଲା କି ଯାଉଛି, ଚାଲିକି ଯାଉଛି, ମୋଟେ ଯାଇପାରୁନଥିଲା କୁଆଡ଼େ, ଘରୁ ବି ତ ବାହାରି ପାରୁନଥିଲା, ପଢ଼ିବି ଟିକେ ସାହାଯ୍ୟ ଟିକେ କୁଆଡ଼େ ହେଲେ ପଢ଼ିବି ଆଉ। ଆଉ ମୁଁ ତ ଗରିବ ଲୋକ, ମୁଁ ଆଣିବି ଟଙ୍କା 300-400 ଆଣିବି, ଖର୍ଚ୍ଚ ସବୁ ଯାଉଛି। ଗତ April 26 ତାରିଖରେ ଅର୍ଗସରେ ପ୍ରସାରଣ ହୋଇଥିଲା ମିନିର ଅନ୍ଧାରି ଦୁନିଆର ଦୁଃଖ। ଖବର ପ୍ରସାରଣ ପରେ ମିନିର ଆଖି ଭଲ କରିବା ପାଇଁ ଆଗେଇ ଆସିଥିଲେ ହେଲ୍ପ ଇଣ୍ଡିଆ ନାମକ ସାମାଜିକ ସଂସ୍ଥା। ଏହାପରେ ଆରମ୍ଭ ହୋଇଥିଲା ମିନିର ଚିକିତ୍ସା। 2 ଘଣ୍ଟାର ଅସ୍ତ୍ରୋପଚାର ପରେ ମିନିକୁ ମିଳିଲା ସ୍ୱପ୍ନ ପୂରା କରିବାର ରାହା। ଏଥିପାଇଁ ଅର୍ଗସକୁ ଧନ୍ୟବାଦ ଦେଇଛନ୍ତି ମିନିର ପରିବାର ଲୋକ। ଛୋଟବେଳେ ତ ଦେଖା ହେଉନଥିଲା, ବାମ ପଟ ଲେନ୍ସଟା ପଡ଼ିଲା, ଏବେ ଠିକ୍ ଅଛି, ଡକ୍ଟର ଭଲ କହୁଛନ୍ତି ଇମ୍ପ୍ରୁଭ୍ ହେବ। ଆମେ ବହୁତ ଖୁସି, ଯେତେ ପରିଶ୍ରମ କରିଥିଲୁ ତାର ଆଜି ସଫଳତା ଆମେ ପାଇଛୁ। ଚାହୁଁଛୁ ଛୁଆଟାର ଉନ୍ନତି କରିବା ପାଇଁ, ତାର କିଛି ଭବିଷ୍ୟତ ଦେଖିବା ପାଇଁ। ମୋତେ ମୁଁ ଧନ୍ୟବାଦ ଦେବି ଅର୍ଗସ ନ୍ୟୁଜ୍ ଚ୍ୟାନେଲକୁ ଆଉ ତାଙ୍କ ଟିମ୍କୁ। ଆପଣଙ୍କ ପ୍ରସାରଣ ହେଲେ ଆମେ ଜାଣିବାକୁ ପାଇଲୁ, ତାପରେ ଆମେ ମିନି ଘରକୁ ଆସିଥିଲୁ। ମିନି ପ୍ରକୃତରେ କ'ଣ କି ତାର ଛୋଟବେଳୁ ଆଖି ଖରାପ ଅଛି, ଏଲ୍ ବି ପ୍ରସାଦ ହସ୍ପିଟାଲ ଯୋଗାଯୋଗ କରିଥିଲୁ, ଆଉ ଏଲ୍ ବି ପ୍ରସାଦ ବହୁତ ସହଯୋଗ କରିଥିଲେ, ଫ୍ରି ଅଫ୍ କଷ୍ଟରେ କରିଛନ୍ତି ତାଙ୍କୁ, ତାଙ୍କୁ ବି ଧନ୍ୟବାଦ ଦେଉଛୁ। ଆଉ ଡକ୍ଟର ସୁଜାତ ଦାସ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ, ସେ ଆଇ ସର୍ଜନ ବହୁତ ବଢ଼ିଆ ଲୋକ, ତାଙ୍କ ଫଳରେ ତାଙ୍କର ବାଁ ପଟ ଆଖିରୁ ମୋତିଆ ବିନ୍ଦୁ କଢ଼ା ହେଇଥିଲା, ତା ସହିତ ଲେନ୍ସ ଫିଟିଂ କରାହେଇଛି। ଏବେକା ବ୍ଲାକ୍ ଚଷମା ପିନ୍ଧୁଛି ଝିଅ, 10 ଦିନ ଖଣ୍ଡେ ପିନ୍ଧିବ, ତାପରେ ଚେକଅପ୍ ଅଛି। ସିଏ ଆମ ଭଳିଆ ନ ଦେଖିପାରିଲେ ବି ତାର ଯେତିକି ଯେଉଁ 20% ଥିଲା ସେଇଟା 50-60% ହେବ, ତା ନିଜ କାମ ସେ ନିଜେ କରିପାରିବ, ଅବିକା ଆଉ କାହା ପରେ ସେ ନିର୍ଭର କରିବନି। ଭାଗ୍ୟକୁ ଆଦରି ଗୁମୁରି ଗୁମୁରି କାନ୍ଦୁଥିବା ମିନି ଏବେ ଅନ୍ଧାରୀ ଦୁନିଆରୁ ଧୀରେ ଧୀରେ ମୁକୁଳୁଛି, ଆଉ ତା ଡେଣାରେ ଲାଗିଛି ଅସୁମାରୀ ସ୍ୱପ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।